आगे भूल बुझी लो चकोर मा मु आगुरु भावुली तू केवल मोर मो घर आलोक तापर तू महल को चली गलु मु भाबिली जे ताहा तोर भाग्य थिला किंतु एबे मु सबु किछि बुझि पारुछि भगवान तो भाग्य रे कोन सबु लेखि चंति ए खट ए जामा ए पुस्तक ए दुनिया तोरी रे छियो मोर पूरा विश्वास अछि जे तीने ना तीने तू भगवान समान कलेक्टर बाबू को सहाय्य रे आम बंधक मजदूर का हाथ रु गोलाबी मोहर लिभेबार सफल हबु लो मा मो मा धर्य धर सबु ठीक ही जीव इमली मारे ये तो बेहोश ही है जी इमली इमली काका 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 तमें तो जानी छो मु इमली सिटी महल रे अछि त देह बहुत खराब अछि काका ताको बहुत जर होई छि ए औषध टिके ताको पियाई दबो तमें तो सब दिन महल को जाउछ ना मु इमली को औषध टिके दे दबो तमरो बहुत मंगल हबो काका इमली रो दुर्दशा मु जानी छि बहुमा किंतु मु ए औषधि महल रे पहुंचे ही पारिबिनी नहीं कथा कौन कि सांताणी जदि जानी जानती ताले मो पिला छुआ सबु भोकरे मरी जिवे काका एमिति को हनी मते टिके सहाय्य करो काका ए ए औषध टिके मो इमली पाखरे पहुंचे दियो काका मो बहुत लाचार जियो बहुत बहुत लाचार मो कौन करबी मते क्षमा कर दे डाको बाबा मो परीक्षा काहे कि नौच मते के ही सहाय्य करूना हती एबे मु कोन करबे ए औषध जदि इमली न खाए तो मु इमली मरी जीवा कोन करबे मु कोन करबे किछि बुझी पारुनी बहुरानी जत्ते बेले के ही सहाय्य करबा को आसंतिनी सेतेबेले भगवान सहाय्य करंती आम डाको बाबा आम इमली को रक्षा करिवे अरे डाकी डाकी थकी गलेनी डाको बाबा को किंतु मो कथा डाको बाबा सुनो नाहती अरे आगुरु जदी सुनी नाहती त एबे कोन सुनीबे मो जियो सेटी मरीबा को जाउची मो मो इमली को औषध पियाई पारुनी जदी मो इमली रा किछि हे जाय त कोन करिवे मो मा कोन करिवे अरे बड़ सांतणी आसुचंती बड़ सांतणी चल चल बड़
ଦେହ ବହୁତ ଖରାପ ଅଛି, ତାକୁ ତା ମାର ଔଷଧ ହିଁ ଦରକାର, ସେଇଥିପାଇଁ ମୁଁ ଆସିଛି। ଏଇ ନିଅନ୍ତୁ, ଏଇ ନିଅନ୍ତୁ ଔଷଧ, ବଡ଼ ସାନ୍ତାଣୀ, ବଡ଼ ସାନ୍ତାଣୀ, ଏଇ ଔଷଧ ଆପଣ ମୋ ଇମିଲିକୁ ପିଆଇଦେବେ, ଜ୍ୱର କମିଲେ ନା ଟିକେ ଟିକେ ତା ପାଟିକୁ ଦେଇଦେବେ। ଡାକ ବାବା, ମୋ ଝିଅକୁ ରକ୍ଷା କରିବେ। ବଡ଼ ସାନ୍ତାଣୀ, ଆପଣଙ୍କ ଉପକାର ମୁଁ ସାରା ଜୀବନ ଭୁଲିବିନି। ବଡ଼ ସାନ୍ତାଣୀ, ମୋତେ ବି ମହଲକୁ ନେଇ ଚାଲନ୍ତୁ। ତୁମେ ସମସ୍ତେ ମୋତେ ବଡ଼ ସାନ୍ତାଣୀ, ବଡ଼ ସାନ୍ତାଣୀ କହି ଡାକୁଛ, କିନ୍ତୁ ମୁଁ ବଡ଼ ସାନ୍ତାଣୀ ନୁହଁ, ମୁଁ ଜଣେ ବଡ଼ ବନ୍ଧକ, ସେଇ ମହଲର ଆଉ ମୋ ପୁଅର। ନିଗମ ସାହେବ, ସେ ପାସା ଆଉ ଖଲାସିର କେସ୍ ଆପଣଙ୍କ କୋର୍ଟରେ କେବେଠୁ ଚାଲିଲାଣି? ସେ କେସ୍ର ଶୁଣାଣି ମୋ ରିଟାୟାରମେଣ୍ଟ ପରେ ହବ ନା କ'ଣ? ଆରେ ନାଇଁ ନାଇଁ ରାଓ ସାହେବ, କ'ଣ କହୁଛନ୍ତି ଆପଣ? କିନ୍ତୁ ଅସୁବିଧା ହେଉଛି ଯେ ସେ ଦୁହିଁଙ୍କ ବିରୁଦ୍ଧରେ ପୋଲିସ ଏମିତି କଡ଼ା ଦଫା ଲଗେଇଛି, ଆଉ ସବୁ ପ୍ରମାଣ ଏମିତି ରହିଛି ଯେ ତାକୁ ଛୁଇଁବା ବି କଷ୍ଟକର। ଆଉ ତାପରେ ତ ଆପଣଙ୍କ ପୁଅ ବି ଏ କେସ୍ରେ ଇନଭଲ୍ଭ ଅଛନ୍ତି ନା? ଆପଣ ତ ଜାଣିଛନ୍ତି, ଶହେ ବେଇମାନଙ୍କ ସହ ଲଢ଼ିବା ସହଜ, କିନ୍ତୁ ଜଣେ ସଚ୍ଚୋଟ ଲୋକ ସହ ଲଢ଼ିବା ବହୁତ କଷ୍ଟକର। ହଁ, ସେ ଆମର ସାହେବଜାଦା ଟିକେ ଜୋସ୍ରେ ଆସିଯାଇଥିଲେ। ଆରେ ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା, ଇଏ ହେଉଛି ସେ ଲେଟର୍ର କପି ଯେଉଁଟା ମୁଁ ଚିଫ୍ ଜଷ୍ଟିସ୍ଙ୍କୁ ପଠାଇଛି। ମୁଁ ଆପଣଙ୍କୁ କଥା ଦେଇଥିଲି ନା, ହାଇକୋର୍ଟରେ ଆପଣଙ୍କ ନିଯୁକ୍ତି ପାଇଁ ମୁଁ ଚେଷ୍ଟା କରିବି, ଏଇ ଲେଟର୍ ହେଉଛି ତାରି ପ୍ରମାଣ। ବହୁତ ବହୁତ ଧନ୍ୟବାଦ ରାବତ ସାହେବ। ନିଗମ ସାହେବ, ମୁଁ ତ ମୋ କଥାକୁ ରଖିଲି, ଏବେ ଆପଣଙ୍କ ପାଳି। ଆପଣ ଚିନ୍ତା କରନ୍ତୁନି ରାବତ ସାହେବ, ମୁଁ ମୋ ତରଫରୁ ପୁରା ଚେଷ୍ଟା କରିବି। ଆମା ଏଠିକି, ଏବେ ଜଲ୍ଦି ଜଲ୍ଦି ଏ ଫ୍ରକ୍ ଆଉ ଏ ଚପଲ ପିନ୍ଧିଦେ। ବାପା, ଇଏ ଗାଁରେ ଚାଳି ନୁହଁ ଯେ ସେଠିକି ଚପଲ ଫିରକି ପିନ୍ଧିକି ଯିବି। ଆଉ ଆମ ସ୍କୁଲରେ ଫିରକ ପିନ୍ଧା ଯାଇନଥାଏ। ତାହେଲେ କ'ଣ ତୁ ଏଇ ବାନିୟନ ପିନ୍ଧିକି ସ୍କୁଲ ଯିବୁ? ନାଇଁ ନାଇଁ, କସ୍ତୁରୀ ଯଦି ଏ କଥା ଜାଣିଯିବ ତୁ ଏଇ ବାନିୟନ ପିନ୍ଧିକି ସ୍କୁଲ ଯାଉଛୁ ବୋଲି, ତାହେଲେ ସେ ବହୁତ ରାଗିଯିବ। ବାବାରି, ବାପା, ସ୍କୁଲର ଜାମା ଅଲଗା ହେଇଥାଏ, ମୁଁ ତମକୁ ଦେଖଉଛି, ପ୍ରଥମେ ଆଖି ବନ୍ଦ କର। ଠିକ ଅଛି ମା। ମୁଁ ଦେଖିନି ମା। ଦେଖିବନି ଏପଟକୁ? ଚକୋର, ସେଇଠି ଠିଆ ହୋ, ହଲିବୁନି? ତୋର ଏଇ ରୂପକୁ ନା ମୋତେ ଆଖି ପୁରେଇ ଟିକେ ଦେଖିବାକୁ ଦେ। ଯେତେବେଳେ ମୁଁ ଗାଁକୁ ଯିବି ନା, ସମସ୍ତଙ୍କୁ କହିବି। ଅଙ୍କଲ, କ୍ୟାମେରା ଏଭଳି ମୁହୂର୍ତ୍ତ ପାଇଁ ତିଆରି ହେଇଛି, ଏବେ ତମେ ଚକର ପାଖରେ ଠିଆ ହେଇଯା। ହଁ ବାପା, ଆସିଆ। ତମେ ତ ବହୁତ ଡେଙ୍ଗା ଲାଗୁଛ, ବସି ପଡ଼।
ବସ। ହଁ ଏବେ ଠିକ ହେଲା। ଚକୁର, ତୁମେ କହିଥିଲ ସମସ୍ତଙ୍କୁ ଭୁଲ ଉତ୍ତର ଦବାକୁ, ଯେମିତି ଶୀତଳ ଡରିବନି। ହଁ, ତା ଭୟ ଦୂର କରିବା ପାଇଁ ମୁଁ ଆଉ କ'ଣ କରିଥାନ୍ତି ମିସ୍? ଆରେ ବାବା, ମୁଁ ତୁମ ଟିଚର ନା ତୁମେ ଆମର ଟିଚର? ଏବେ କହୁଛି, ରହ ଟିକେ। ତମେ ଏତେ ଶୀଘ୍ର କାହିଁକି ଚାଲି ଯାଉଛ ଭୁବନ? ଆଉ କିଛି ଦିନ ନିଜ ଝିଅ ପାଖରେ ରହିଯାଉନ। ତମେ ଆସିଛ ବୋଲି ସେ ବହୁତ ଖୁସି ଅଛି। ମୋ ଚକର ତ ଯୋଉଠିକି ଯାଉଛି
ସେଇଠି ଖୁସିକୁ ଖୋଜି ନେଉଛି, ଆଉ ଏଠି ତ ଖୁସି ହେବା ପାଇଁ ବହୁତ କିଛି ଅଛି। ସେ କଥା କ'ଣ କି, ଗୋଟାଏ ସପ୍ତାହର ସମୟ ଶେଷ ହୋଇଗଲାଣି, ଏବେ ଯେତେ ଶୀଘ୍ର ଆଜାଦଗଞ୍ଜରେ ପହଞ୍ଚିଯିବି ଭଲ ହେବ। ଖରାପ ସମୟରେ ମୋର ସେଠି ଇମ୍ଲି ପାଖରେ ରହିବା ନିହାତି ଦରକାର। ଭୁବନ, ସବୁ ଠିକ ହେଇଯିବ। ଈଶ୍ୱର ପୋଲିସ ଷ୍ଟେସନ ଯାଇଛନ୍ତି ନା, ଆଉ ମୋର ବିଶ୍ୱାସ ଯେ ସେ ଫେରିକି ଯେତେବେଳେ ଆସିବେ କିଛି ନା କିଛି ଭଲ ଖବର ନିଶ୍ଚୟ ଆଣିଥିବେ। ଏବେ ଯାହା ଡାକ ବାବାଙ୍କ ଇଚ୍ଛା ଥିବ ସେଇଆ ହିଁ ହବ, ଯାହା ଇମ୍ଲି ଭାଗ୍ୟରେ ଥିବ ତାହା ତ ନିଶ୍ଚୟ ହବ। କିନ୍ତୁ ଚକୋର କିଛି ବନିଯାଉ, ତାର ଉଡ଼ାଣ ନ ଅଟକୁ, ଏତିକି ମୋର ସ୍ୱପ୍ନ। ମୁଁ ତାକୁ ଜନ୍ମ ହବା ପୂର୍ବରୁ ବନ୍ଧା ପକେଇ ଦେଇଥିଲି, ଆଉ ଏବେ ଏବେ ଯେତେବେଳେ ତାକୁ ଉଡ଼ିବା ଲାଗି ସୁଯୋଗ ମିଳିଯାଇଛି, ଆଉ ଥରେ ବନ୍ଧକ କରିବିନି। ତୁମକୁ ଏବେ ଉଡ଼ିବାରୁ ଆଉ ଆକାଶରୁ ବହୁ ଉଚ୍ଚ ଯାଏ ଉଡ଼ିବାରୁ କେହି ରୋକି ପାରିବେନି। ପାସା ଆଉ ଖଲାସି ଯେମିତି ଚିହ୍ନିକି କହିବେ ଯେ ଏସବୁ ପଛରେ ମନୋହରର ହାତ ଥିଲା, ଆମକୁ ବହୁତ ଶୀଘ୍ର କାମ କରିବାକୁ ହବ, ଯେପରିକି ମନୋହର ଆଉ ତା ଭାଇଙ୍କୁ ଗିରଫ କରାଯାଇପାରିବ, ନହେଲେ ସେ ଭାଇ ଚକରର ସାନ ଭଉଣୀ ହାତରେ ମୋହର ଲଗେଇଦେବେ। ସାର୍, ଏମାନେ ଲୋକ ବାହାରେ କ'ଣ କରୁଛନ୍ତି? ସରି ସାର୍, ସେମାନଙ୍କୁ ଜାମିନ ମିଳିଯାଇଛି। ପ୍ରମାଣ ସହିତ ଧରା ପଡ଼ିଥିଲେ ଏମାନେ, ଏମାନଙ୍କୁ ଛାଡ଼ିଦେଲେ କେମିତି ଆପଣ? କିନ୍ତୁ ମୁଁ କୋର୍ଟ ଅର୍ଡର ବିରୁଦ୍ଧରେ କେମିତି ଯାଇପାରିବି ସାର୍? ଭାଇ ଇନ୍ସପେକ୍ଟର ସାହେବ, ଏବେ ମୁଁ ଯାଇପାରେ କି? ୟାଙ୍କୁ ଏବେ ଛାଡ଼ିବାକୁ ହବ ସାର୍, ତାହା ଏଇଥିପାଇଁ କି ପାସାର ମୋବାଇଲ ଫୋନରୁ ମନୋହରକୁ ଯେଉଁ ଫୋନ କଲ୍ ଯାଇଥିଲା ତାହା ତ ପାସା ପାଖରେ ନଥିଲା ସାର୍, ସେଇଟା ଚୋରି ହେଇଯାଇଥିଲା ସୀତାପୁରରେ। ଚୋରି ହେଇଯାଇଥିଲା, ତାହେଲେ ସେ ଫୋନ ପାସାର ଆଡ଼ରୁ କେମିତି ମିଳିଲା? କେ ଜାଣି ସାର୍, କେହି ଜାଣିନାହାନ୍ତି, କିନ୍ତୁ ଏଇଟା ତାର ଏଫଆଇଆର ସାର୍, ଦେଖନ୍ତୁ ତାରିଖ ବି ଦେଖନ୍ତୁ ସାର୍, କେତେ ପୁରୁଣା। ମାଲହୋତ୍ରା ସାର୍, ଭାଇ ଏବେ ତ ମୁଁ ଯାଉଛି। ଓ କଲେକ୍ଟର ସାହେବ, ଦୁନିଆରେ ବହୁତ ଚିଆଁ ଏମିତି ଥାନ୍ତି ଯିଏ ଡିମ୍ବରୁ ବାହାରିବା ମାତ୍ରେ ଦୁନିଆ ଜିତିଯିବାକୁ ବହୁତ ତରତର ହୁଅନ୍ତି, କିନ୍ତୁ ସେମାନେ ଭୁଲି ଯାଇଥାନ୍ତି ଯେ ବାହାରେ କେହି ସେମାନଙ୍କୁ ଛୁରୀ ଧରି ଅପେକ୍ଷା କରିଥାଏ, ଆଉ ଏଠିକି ତମେ ବଡ଼ ହିରୋ ହେଇ ମୋତେ ଧରେଇବାକୁ ଆସିଥିଲ, ଆଉ ସେପଟେ ତମ ବାପା ଭିଲେନ ହେଇ ମୋତେ ଖସେଇ ଦେଇଛନ୍ତି। ହଁ ନିଗମ ସାହେବ, ଆପଣ ଚିନ୍ତା କରନ୍ତୁନି, ନାଇଁ ମୁଁ ସବୁ ସମ୍ଭାଳି ନେବି। ଓକେ ଆଭା, ଟିକେ ମାଳତୀକୁ କହି ମୋ ପାଇଁ କଫି ପଠେଇ ଦିଅ। ଆରେ ନାଇଁ ଭୁବନ, ବସ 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 ବସ। ଭୁବନ, ତମେ ତ ଏକଥା ଜାଣିଛ ଯେ ମୋ ପୁଅ ମୋରୁ ବଞ୍ଚିଯାଇଛି, ଆଉ ସେଦିନ
ସେ ଗୁଳି ମୋ ନାତି ପାଖ ଦେଇ ଚାଲିଗଲା। ତାଙ୍କ ଭାଗ୍ୟ ଭଲ ଥିଲା, ସେମାନେ ବଞ୍ଚିଗଲେ। ମୁଁ ତୁମକୁ ଏକଥା ଏଥିପାଇଁ କହୁଛି କାରଣ ତୁମେ ଜାଣିଛ ଯେ ଡର କ'ଣ ହେଇଥାଏ। ତୁମେ ସବୁବେଳେ ଆଜାଦଗଞ୍ଜରେ ରହୁଛ, ସେଥିପାଇଁ ଭାଇଙ୍କର ଭୟ କ'ଣ ଭଲ ଭାବରେ ଜାଣିଛ। ଏଠି ଏତେ ଦୂରରେ ଲକ୍ଷ୍ନୌ ସହରରେ ଏତେ ପୋଜିସନ୍ ଆଉ ପାୱାରରେ ଥାଇ ମଧ୍ୟ ମୋ ଭାଇଙ୍କର ଭୟକୁ ଅନୁଭବ କରୁଛି। ତୁମେ ଭାରି ଭଲ ଲୋକ ଭୁବନ, ତେଣୁ ମୁଁ ଚାହୁଁନି ଯେ ତୁମେ ମିଛ ଆଶାରେ ରୁହ। ଈଶ୍ୱର ଯେଉଁ ପାଶା ଆଉ ଖଲାସିକୁ ମନୋହର ବିରୁଦ୍ଧରେ ଠିଆ କରାଇବାକୁ ଚାହୁଁଥିଲା, ସେ ଦୁଇଜଣ ଜାମିନରେ ମୁକୁଳି ଯାଇଛନ୍ତି। ମନୋହର ବି ସ୍ୱାଧୀନ ଭାବେ ବୁଲୁଛି। ଏବେ ମୋ ପୁଅ ଈଶ୍ୱର ପାଖରେ ଏମିତି କୌଣସି ଅସ୍ତ୍ର ନାହିଁ ଯାହାକୁ ସିଏ ଭାଇ ସାହେବଙ୍କ ବିରୁଦ୍ଧରେ ପ୍ରୟୋଗ କରିପାରିବ। ତୁମେ ବି ଜଣେ ବାପ ଆଉ ମୁଁ ବି ଜଣେ ବାପ, ତଫାତ୍ କେବଳ ଏତିକି ଯେ ତୁମର ଦୁଇଟି ଝିଅ ଅଛନ୍ତି ଆଉ ମୋର ଗୋଟିଏ ବୋଲି ପୁଅ। ଯଦି ତୁମେ ଚକରକୁ ଏଠୁ ନେଇଯିବ ତେବେ ଚକର ଆଉ ଇମ୍ଲି ଦୁହିଁଙ୍କର ଜୀବନ ବଞ୍ଚିଯିବ, କିନ୍ତୁ ଯଦି ମୋର ଗୋଟିଏ ବୋଲି ପୁଅର କିଛି ହେଇଯାଏ ତେବେ ଆମେ ବର୍ବାଦ ହେଇଯିବୁ। ମୁଁ, ମୋ ପତ୍ନୀ ଆଭା, ମୋ ନାତି ଆଦିତ୍ୟ, ସମସ୍ତେ ବର୍ବାଦ ହେଇଯିବ। ଜଣେ ବାପ ଆଉ ଜଣେ ବାପକୁ ବିନତି କରୁଛି, ମୋ ପରିବାର ଉପରେ ଦୟା କର, ଚକରକୁ ଏଠୁ ନେଇଯାଅ ଭୁବନ, ନେଇଯାଅ ତାକୁ ଏଠୁ।